ଆପଣ ଘରେ ରହି ଶ୍ରୀକ୍ଷେତ୍ରରେ କାର୍ତ୍ତିକ ମାସର ଶ୍ରୀକ୍ଷେତ୍ରର ପରିବେଶ ଭାବକୁ ଆପଣ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେଣୁ କାର୍ତ୍ତିକ ମାସ ସାରା ଶ୍ରୀକ୍ଷେତ୍ରରୁ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳେ ହବିଷିଆଳିଙ୍କର ଚଉରା ପୂଜା, ବୃନ୍ଦାବତୀଙ୍କର ପୂଜା, କିଭଳି ଭାବରେ ବୃନ୍ଦାବତୀ ପୂଜା କରାଯାଏ, କିଭଳି ଭାବରେ ଚଉରା ପାଖରେ ଚଉରା ବୃନ୍ଦାବତୀଙ୍କର ସ୍ୱତନ୍ତ୍ର କାର୍ତ୍ତିକ ପୁରାଣ ଗୀତ ରହିଛି, ହବିଷିଆଳିମାନେ ତାଙ୍କର ହବିଷ ବ୍ରତ ଯେଉଁମାନେ କରନ୍ତି ସେମାନେ ବୋଲିଥାନ୍ତି, ଗୋଟେ ମହା ଆନନ୍ଦ ତାଙ୍କ ମନ ଭିତରେ। ସିଏ ଯେତିକି ପାଆନ୍ତି ଆମେ ସେ ଦୃଶ୍ୟକୁ ଦେଖିଥିଲେ ସେତିକି ଆନନ୍ଦ। ଟିକିଏ ପୂର୍ବରୁ ଦେଖୁଥିଲେ ହବିଷିଆଳିଙ୍କର ଆକାଶ ଦୀପ ଯେତେବେଳେ ଉଠୁଥିଲା କିଭଳି ଭାବରେ କେତେ ଆନନ୍ଦ ଚିତ୍ତରେ ସିଏ ସଂସାର ଭୁଲି ଯାଇଛନ୍ତି, ଘର ଭୁଲି ଯାଇଛନ୍ତି, ଦ୍ୱାର ଭୁଲି ଯାଇଛନ୍ତି, କେବଳ ପ୍ରଭୁଙ୍କ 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 ପ୍ରଭୁଙ୍କୁ ପ୍ରଭୁଙ୍କୁ ପାଇବାର ଯେଉଁ ଆଶା, ଯେଉଁ ବ୍ୟାକୁଳତା, ତା ଆପଣ ଟିକିଏ ପୂର୍ବରୁ ଏଇ ଜୟ ଜଗନ୍ନାଥ ଟିଭିରେ ଆପଣ ଦର୍ଶନ କରୁଥିଲେ। ଆକାଶ ଦୀପ ଯେତେବେଳେ ଉଠୁଥିଲା, ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଜି ଶ୍ରୀକ୍ଷେତ୍ର ଗହଳ ଚହଳ ଦେଖୁଛନ୍ତି। ତେଣୁ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ପ୍ରତିଦିନ କିଛି ନା କିଛି ଭକ୍ତ ତାଙ୍କର ସିଂହଦ୍ୱାର ସମ୍ମୁଖରେ ବିଭିନ୍ନ ପ୍ରକାର ଭାବରସପୂର୍ଣ୍ଣ ଭଜନ କୀର୍ତ୍ତନ ଇତ୍ୟାଦି ସବୁ ଦେଖୁଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭିରେ ଆପଣ ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କଠାରୁ ଶୁଣିବେ କାର୍ତ୍ତିକ ମାହାତ୍ମ୍ୟ ପୁରାଣ। ଏ କାର୍ତ୍ତିକ ମାହାତ୍ମ୍ୟ, କାର୍ତ୍ତିକ ମାସରେ କ'ଣ କରିବା ଦରକାର, କ'ଣ କରିବା ଉଚିତ, କାହିଁକି କାର୍ତ୍ତିକ ମାସକୁ ବ୍ରତ ରୂପେ ଧାରଣ କରନ୍ତି, କାହିଁକି ମହାକାର୍ତ୍ତିକ କୁହାଗଲା, କାର୍ତ୍ତିକରେ କେଉଁ କେଉଁ ଦେବତାଙ୍କୁ ଆମେ ପୂଜା କରୁ, ଏ ସମସ୍ତ କାର୍ତ୍ତିକ ମାହାତ୍ମ୍ୟ ସୁନ୍ଦର ଭାବରେ ପ୍ରସାରିତ କରାଯାଉଛି ଆପଣମାନଙ୍କ ପାଇଁ। ଏବଂ ପବିତ୍ର କାର୍ତ୍ତିକ ମାସ ଉପଲକ୍ଷେ ଆଜି ରାତି 8ଟାରେ ସିଂହଦ୍ୱାର ସମ୍ମୁଖରୁ ସିଧା ପ୍ରସାରଣରେ ଦେଖିବେ ସୁନାମ ଧନ୍ୟା ସୁଗାୟିକା ନମିତା ଅଗ୍ରୱାଲଙ୍କର ଭକ୍ତି ଗୀତ। କର୍ଣ୍ଣିକା ଉପରେ ପହଞ୍ଚିଲେ ଭକ୍ତିର ଧାରାକୁ ନେଇ, ବିଶ୍ୱାସର ଧାରାକୁ ନେଇ ପହଞ୍ଚିଛନ୍ତି ଧ୍ୱଜାବନ୍ଧା ସେବକ, ସମର୍ପି ଯାଇଛନ୍ତି ପ୍ରଭୁଙ୍କ ନିକଟ। ଆମେ ବି ମଧ୍ୟ ସମର୍ପି ଯିବା, ତୁଣ୍ଡରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଯିଏ ନିତ୍ୟ ପ୍ରାପ୍ତ ପରମାତ୍ମା, ପ୍ରତିଦିନ ଭଗବାନଙ୍କୁ ଆମେ ପାଉଛେ, କାରଣ ଭଗବାନ ନଥିଲେ ଆମେ ବଞ୍ଚିବାର ମାର୍ଗ ପାଇବାନି, ଏ ଜୀବନ ରହିବନି, ଶରୀର ମଧ୍ୟରେ ଏ ଘଟ ମଧ୍ୟରେ ପ୍ରାଣ ରହିବନି। ତେଣୁ ନିତ୍ୟପ୍ରାପ୍ତ ପରମାତ୍ମାକୁ ଅନୁଭବ କରାଯାଏ, ପ୍ରାପ୍ତ କରାଯାଏ ନାହିଁ, ନିତ୍ୟପ୍ରାପ୍ତ ପରମାତ୍ମାକୁ ଅନୁଭବ କରାଯାଏ, ପ୍ରାପ୍ତ କରାଯାଏ ନାହିଁ। ଯେଉଁଠି ପରମାତ୍ମା ପ୍ରାପ୍ତି କଥା କୁହାଯାଇଛି ସେଠାରେ ତାର ଅର୍ଥ ନିତ୍ୟପ୍ରାପ୍ତିର ପ୍ରାପ୍ତି ବା ନିତ୍ୟପ୍ରାପ୍ତିର ଅନୁଭବ, ନିତ୍ୟ ପ୍ରତିଦିନ ଅନୁଭବ କରିବା। ତେଣୁ ସେହି ପ୍ରାପ୍ତି ସାଧନା ଦ୍ୱାରା ହୁଏ ନାହିଁ, ବରଂ ଜଡ଼ତ୍ୱ ତ୍ୟାଗ ଦ୍ୱାରା ହୋଇଥାଏ। କାମନା କୁହନ୍ତୁ, ମମତା କୁହନ୍ତୁ, ଆସକ୍ତି କୁହନ୍ତୁ, ଇଏ ଜଡ଼ତ୍ୱ, ଶରୀର ମନ ଇନ୍ଦ୍ରିୟ ପଦାର୍ଥ ଇତ୍ୟାଦିକୁ ମୁଁ ବା ମୋର ମନେ କରିବା ଜଡ଼ତ୍ୱ। ଜ୍ଞାନ ଅଭ୍ୟାସ ଧ୍ୟାନ ତପ ସାଧନା କରି ଯେତେବେଳେ ଜଡ଼ତ୍ୱରୁ ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ ସେତେବେଳେ ନିତ୍ୟପ୍ରାପ୍ତ ପରମାତ୍ମାକୁ ଅନୁଭବ କରିଥାନ୍ତି। କେତେବେଳେ ଏହି ସମୟରେ ଏଇ ଯାହାକୁ ଭକ୍ତମାନଙ୍କୁ ଦେଖନ୍ତୁ, ଅନନ୍ତ ଆକାଶକୁ ଯେତେବେଳେ ପତିତ ପାବନ ନାଲି ରଙ୍ଗର ପତିତ ପାବନ ବାନା ଧ୍ୱଜାବନ୍ଧା ସେବକ ଟେକି ଦେଇଛନ୍ତି, ବା ଉର୍ଦ୍ଧ ଦେଶକୁ ଅନନ୍ତ ଆକାଶକୁ ଟେକି ଦେଇଛନ୍ତି ଭକ୍ତମାନେ କିଭଳି ଭାବରେ ତାଙ୍କର ଏଇଲେ କ'ଣ କହୁଛନ୍ତି, ଭକ୍ତ କହୁଛନ୍ତି ଆମର ସଂସାର ବୋଲି କେହି ନାହିଁ, କେବଳ ପରମାତ୍ମା ପ୍ରଭୁ ଆପଣ ହିଁ ଆପଣ, ଆପଣ ହିଁ ଆପଣ। କାହିଁକି କୁହନ୍ତି ନା ବିଚ୍ଛିନ୍ନ, ଜଡ଼ତ୍ୱରୁ ସେ ବିଚ୍ଛିନ୍ନ ହୋଇଛନ୍ତି, ସବୁକିଛି ବିଚ୍ଛିନ୍ନ ତ୍ୟାଗ କରିଦେଇକି ଭଗବାନଙ୍କ ଶରଣାପନ୍ନ ହୋଇଯାଇଛନ୍ତି, ସେଇ ସେବାରେ ସେ ପାଇଯାଇଛନ୍ତି ଭଗବାନ।
गोटे सेवा ध्वजाबंदा सेवार भगवान अनुभव ही जा नित्य प्राप्त भगवान जो